আজ আমি ন ও নারা বিভাজ্যতার নিয়ম বিষয় জাণ পূর্ব ভিডিওরে আমি ও দুই দ্বারা বিভাজ্যতার নিয়ম অর্থাৎ ডিভিজবিলিটি রুলস বিষয় জগু পাই আজ আমি তিন ও নারা বিভাজ্যতার নিয়ম বিষয় জাঁয়া তিন দ্বারা বিভাজ্যতার নিয়ম আমাকে যে যদি কৌশি সংখ্যার সবু অঙ্কগুড় সমষ্টি দ্বারা বিভাজ্য অর্থাৎ ডিভিজিবল হব তে সেই সংখ্যা দ্বারা বিভাজ্য হয়ে থাকে যেপরিক চারিশ অঠসরে অঙ্ক চারি ছ আঠের সমষ্টি অঠর অটে ও অঠর তিন দ্বারা বিভাজ্য অটে সেই চারিশ অঠসঠি মধ্য দ্বারা বিভাজ্য অটে ଏହାକୁ ପ୍ରମାଣ କରିବା ପାଇଁ ଆମେ ଚାରିଶହ ଅଠଷଠିକୁ ତିନି ଦ୍ୱାରା ବିଭାଜିତ କରିବା ଆମେ ଜାଣିଛେ ଯେ ବିଭାଜନରୁ ଆମକୁ ଭାଗଫଳ ଶହେ ଛପନ ମିଳିଥାଏ ଓ ଭାଗଶେଷ ଶୂନ ମିଳିଥାଏ ଯେହେତୁ ଭାଗଶେଷ ଶୂନୁ ଅଟେ ସେଥିପାଇଁ ଆମେ କହିପାରିବା ଯେ ଚାରିଶହ ଅଠଷଠି ତିନି ଦ୍ୱାରା ବିଭାଜ୍ୟ ହେବ ସେହିଭଳି ନଅ ଦ୍ୱାରା ବିଭାଜ୍ୟତାର ନିୟମ ଆମକୁ କହିଥାଏ ଯେ ଯଦି କୌଣସି ସଂଖ୍ୟାର ସବୁ ଅଙ୍କଗୁଡ଼ିକର ସମଷ୍ଟି ନଅ ଦ୍ୱାରା ବିଭାଜ୍ୟ ହେବ ତେବେ ସେହି ସଂଖ୍ୟା ମଧ୍ୟ ନଅ ଦ୍ୱାରା ବିଭାଜ୍ୟ ହୋଇଥାଏ ଯେପରିକି ଚାରିଶହ ଅଠଷଠିର ଅଙ୍କ ଚାରି ଛଅ ଓ ଆଠର ସମଷ୍ଟି ଅଠର ଅଟେ ଓ ଅଠର ନଅ ଦ୍ୱାରା ବିଭାଜ୍ୟ ଅଟେ ଏଥିପାଇଁ ଚାରିଶହ ଅଠଷଠି ମଧ୍ୟ ନଅ ଦ୍ୱାରା ବିଭାଜ୍ୟ ହେବ ଏହାକୁ ପ୍ରମାଣ କରିବା ପାଇଁ ଆମେ ଚାରିଶହ ଅଠଷଠିକୁ ନଅ ଦ୍ୱାରା ବିଭାଜିତ କରିବା ଆମେ ଦେଖୁଛେ ଯେ ବିଭାଜନରୁ ଆମକୁ ଭାଗଫଳ ବାଉନ ମିଳିଥାଏ ଓ ଭାଗଶେଷ ଶୂନ ମିଳିଥାଏ ଯେହେତୁ ଭାଗଶେଷ ଶୂନ ଅଟେ ସେଥିପାଇଁ ଆମେ କହିପାରିବା ଯେ ଚାରିଶହ ଅଠଷଠି ନଅ ଦ୍ୱାରା ବିଭାଜ୍ୟ ହେବ ଏବେ ଚାଲ ଜାଣିବା ଯେ କିପରି ଆମେ ଅଙ୍କଗୁଡ଼ିକର ସମଷ୍ଟିକୁ ଦେଖି ସଂଖ୍ୟା ତିନି କିମ୍ବା ନଅ ଦ୍ଵାରା ବିଭାଜ୍ୟତାର ପରୀକ୍ଷା କରିବା ଚାଲ ସଂଖ୍ୟା ଚାରିଶହ ଅଠଷଠି ନେବା आठ एकक छ दशक चारि शतक स्थान र अङ्क अटे आमेङ्ख्याको विस्तारित रूप अर्थात् एक्सप्याण्डेड फर्मे लेखिपर ले चारिश अठसठी समान सा शे गुणन चारिक्त दस गुणन छुक्त आठ आम शुणन चारि अनि एक गुणन चार अर्थात् अनि गुणन चारिक्त चार सही भन्ने दस गुणन छु नुणन छुक्त छेपु प्राप्त हे चारिश अठसठी समान सा अन्वत गुणन चार चार नुणन छुक्त चा, छुक्त आठ एम समष्टि क्रमविमय नियम अर्थात् कम्युनिटेटिभ प्रपर्टी सहयोगी नियम अर्थात् आसोसिएटिभ प्रपर्टी साहजले यहाँ क्रम बदल भ समूह लेख्दा दुई कम्बा दुई रु अधिक संख्यार समष्टि जति जोहे सङ्ख्या तिन कम्बा ना विभाज्य समष्टि तिन कम्बा ना विभाज्यपरि आमे नख्याक सा नुणन एक नगुणन एघार नगुणन यही एघारेखिपर जेतु न यो क्रम र प्रत्येक संख्यार गुणनियक अटेप ना विभाज्य अटेपरि संख्या तिन संख्या न र गुणनीक संख्या क्रमर सबुसङ्ख्या तिनद्वारा विभाज्य अटेपरि ए गुणन चारिओ न ଉଭୟ ଦ୍ୱାରା ବିଭାଜ୍ୟ ଅଟେ ଏହିପରି ନଅ ଗୁଣନ ଛଅ ମଧ୍ୟ ତିନି ଓ ନଅ ଉଭୟ ଦ୍ୱାରା ବିଭାଜ୍ୟ ଅଟେ ସେଥିପାଇଁ ସଂଖ୍ୟା ଚାରିଶହ ଅଠଷଠି ତିନି କିମ୍ବା ନଅ ଦ୍ୱାରା ସେବେ ବିଭାଜ୍ୟ ହେବ ଯେବେ ସଂଖ୍ୟାର ସବୁ ଅଙ୍କଗୁଡ଼ିକର ସମଷ୍ଟି ଅର୍ଥାତ୍ ଏଠାରେ ଚାରି ଛଅ ଓ ଆଠର ସମଷ୍ଟି ତିନି ଓ ନଅ ଦ୍ୱାରା ବିଭାଜ୍ୟ ହେବ ଏଠାରେ ଏହାର ସମଷ୍ଟି ଅଠର ଅଟେ ଯାହା ତିନି ଓ ନଅ ଉଭୟ ଦ୍ୱାରା ବିଭାଜ୍ୟ ଅଟେ ସେଥିପାଇଁ ସଂଖ୍ୟା ଚାରିଶହ ଅଠଷଠି ମଧ୍ୟ ତିନି ଓ ନଅ ଉଭୟ ଦ୍ୱାରା ବିଭାଜ୍ୟ ହେବ ଏହା ସବୁ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ ଏହିଭଳି ଅଙ୍କଗୁଡ଼ିକର ସମଷ୍ଟିକୁ ଦେଖି ତିନି ଓ ନଅ ଦ୍ୱାରା ବିଭାଜ୍ୟତାର ପରୀକ୍ଷା କରାଯାଇପାରିବ ଚାଲ ଏହି ନିୟମକୁ ବିସ୍ତାରିତ ରୂପରେ ବୁଝିବା ମନେ କର ଆମେ ଏହିପରି ଏକ ସଂଖ୍ୟା ନେଲେ ଏଥିରେ ଏ ଏକକ ସ୍ଥାନରେ ବି ଦଶକ ସ୍ଥାନରେ ସି ଶତକ ସ୍ଥାନରେ ଅଛି ଓ ଏହି ବିନ୍ଦୁ ଆମକୁ ଜଣାଉଛି ଯେ ସିର ବାମ ପାଖରେ ଆହୁରି ମଧ୍ୟ ସଂଖ୍ୟା ଥାଇପାରେ ଏହି ବୁଝାମଣାରୁ ଆମେ ଏହି ସଂଖ୍ୟାକୁ ଏହିପରି ଲେଖିପାରିବା ଆମେ ଶହେ ସିକୁ ଅନେଶତ ସି ଯୁକ୍ତ ସି ଲେଖିପାରିବା ଠିକ୍ ଏହିଭଳି ଆମେ ଦଶ ବିକୁ ନଅ ବି ଯୁକ୍ତ ବି ଏହିଭଳି ଲେଖିପାରିବା ଏହିଭଳି ଆମେ ଏହି ସଂଖ୍ୟାକୁ परिमविमय नियम ओहयोगी नियमद्वारा यहाँ क्रम बदलै यहीपरि समूह लेख्दा यो समूह संख्यार अङ्कगुडिकर समष्टिको दर्शाए एठारख्यार प्रत्येक संख्यार एही न अटेप्या तिन ओ नारा विभाज्य अटेप्या केवल सही परिस्थितिले तिन कम्बा ना विभाज्य ଯେବେ ଏହାର ଅଙ୍କଗୁଡ଼ିକର ସମଷ୍ଟି ତିନି କିମ୍ବା ନଅ ଦ୍ୱାରା ବିଭାଜ୍ୟ ହେବ ଏବେ ତୁମେ ଜାଣିଯାଇଥିବ ଯେ ତିନି କିମ୍ବା ନଅ ଦ୍ୱାରା ବିଭାଜ୍ୟତା ସଂଖ୍ୟାର ଅଙ୍କଗୁଡ଼ିକର ସମଷ୍ଟି ଉପରେ କାହିଁକି ନିର୍ଭର କରେ ଆଜି ଆମେ ନଅ ଓ ତିନି ଦର ବିଭାଜ୍ୟତାର ନିୟମ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ନଅ ଓ ତିନି ଦର ବିଭାଜ୍ୟତା ସହ ସମ୍ବନ୍ଧିତ କିଛି ଉଦାହରଣ ଦେଖିବା